ଯେତେବେଳେ ସଂସାରରେ ଅଧର୍ମ ବଢ଼ିଯାଏ, ଅନ୍ୟାୟ ବଢ଼ିଯାଏ, ଅସତ୍ୟ ବଢ଼ିଯାଏ, ସାଧୁସନ୍ଥମାନଙ୍କରେ ଅତ୍ୟାଚାର ହୋଇଥାଏ, ସେତେବେଳେ ଧର୍ମର ସଂସ୍ଥାପନା ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ ଭଗବାନ ଯୁଗେ ଯୁଗେ ଅବତାର ଗ୍ରହଣ କରିଥାନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଦ୍ଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଇଏ ହେଉଛି ସତ୍ୟଯୁଗର କଥା। ଯେତେବେଳେ ରାକ୍ଷସ ରାଜ ହିରଣ୍ୟକଶିପୁ ତପସ୍ୟା କରିକି, କଠୋର ତପସ୍ୟା କରିକି ପ୍ରଜାପତି ବ୍ରହ୍ମାଦେବଙ୍କୁ ସନ୍ତୁଷ୍ଟ କରେଇଥିଲା ଏବଂ ତା ତପସ୍ୟାରେ ସନ୍ତୁଷ୍ଟ ହୋଇ ବେଦବର ବ୍ରହ୍ମା, ସୃଷ୍ଟିକର୍ତ୍ତା ବ୍ରହ୍ମା ଆବିର୍ଭାବ ହୋଇଥିଲେ ଏବଂ କହିଥିଲେ, ବତ୍ସ, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ, ଖୁସି, ତୁମର କ'ଣ ଆବଶ୍ୟକତା ଅଛି, କ'ଣ ବର ମାଗୁଛ ମାଗ। ହିରଣ୍ୟକଶିପୁ ତ ସେଇଥିପାଇଁ ବର ମାଗିଥିଲା ଏବଂ ଅତି ଧୂର୍ତ୍ତାମିର ସହିତ କହିଥିଲା, ହେ ପ୍ରଭୁ, ମୋତେ ଅମର କରିଦିଅ। ଚମକି ପଡ଼ିଥିଲେ, ଚକିତ ହୋଇଯାଇଥିଲେ ବ୍ରହ୍ମଦେବ ଏବଂ କହିଥିଲେ, ଦେଖ, ମୁଁ ସୃଷ୍ଟିକର୍ତ୍ତା ଏବଂ ଏ ସୃଷ୍ଟିର କିଛି ମର୍ଯ୍ୟାଦା ଅଛି। ମୁଁ କେବେ କାହାକୁ ମଧ୍ୟ ଅମରତ୍ୱର ବର ଦେଇପାରିବି ନାହିଁ, ତେଣୁ ତୁମେ ଆଉ କିଛି ମାଗିନିଅ। ଏକଥା ଶୁଣି ହିରଣ୍ୟକଶିପୁ ଧୂର୍ତ୍ତ ତ ଥିଲା ଏବଂ ଚତୁରତାର ସହିତ କହିଥିଲା, ଠିକ୍ ଅଛି ପ୍ରଭୁ, ମୋତେ ଏମିତି ଏକ ବର ଦିଅନ୍ତୁ, ନା ମୁଁ ଘର ଭିତରେ ମରିବି, ନା ଘର ବାହାରେ ମରିବି, ନା କୌଣସି ମଣିଷ ମୋତେ ମାରିପାରିବ, ନା କୌଣସି ପଶୁ ମାରିପାରିବ, ନା ମୁଁ ଦିନରେ ମରିବି, ନା ମୁଁ ରାତିରେ ମରିବି, ନା କୌଣସି ଅସ୍ତ୍ର ମୋତେ ମାରିପାରିବ, ନା କୌଣସି ଶସ୍ତ୍ର ମୋତେ ମାରିପାରିବ। ଅର୍ଥାତ୍ ଅମରତ୍ୱର ସମସ୍ତ ଗୁଣ ଜାଣିପାରିଥିଲେ ବ୍ରହ୍ମଦେବ। ମନେ ମନେ ହସି ଦେଇଥିଲେ ଏବଂ କହିଥିଲେ, ତଥାସ୍ତୁ। ଏବଂ ବର ପାଇସାରିଲା ପରେ ହିରଣ୍ୟକଶିପୁ ପୃଥିବୀ ଲୋକରେ, ମର୍ତ୍ତ୍ୟ ଲୋକରେ ପ୍ରବଳ ଅତ୍ୟାଚାର କରିଥିଲା। ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଲା ଏବଂ ଶକ୍ତ ଆଦେଶ ଥିଲା, ସମସ୍ତେ ହିରଣ୍ୟକଶିପୁକୁ ହିଁ ପୂଜା କରିବେ, ଆଉ କୌଣସି ଭଗବାନ ନୁହଁ। ଏତେ ଅତ୍ୟାଚାର ହେଲା ପରେ ମଧ୍ୟ ଲୋକମାନେ ଭୟରେ, ହିରଣ୍ୟକଶିପୁ ରାଜା ଥିଲେ, ରାକ୍ଷସ ରାଜ, ତେଣୁ ତାଙ୍କ ପୂଜା କରୁଥିଲେ ଏବଂ ନିୟତି, କାଳଚକ୍ର ତ ଘୁରୁଛି, ସମୟର ଚକ, ଏବଂ ନିୟତିର ସେ ଖେଳ ବୁଝନ୍ତୁ। ସେଇ ହିରଣ୍ୟକଶିପୁ ଘରେ ଜନ୍ମ ହୋଇଥିଲେ ପାଳନକର୍ତ୍ତା ଶ୍ରୀହରି, ବିଷ୍ଣୁଙ୍କର ପରମ ଭକ୍ତ ପ୍ରହ୍ଲାଦ। ସେ ବାପାଙ୍କର ପୂଜା କରୁନଥିଲା, ସେ ପୂଜା କରୁଥିଲା ସେଇ ଶ୍ରୀହରି ଭଗବାନ ବିଷ୍ଣୁଙ୍କର। ଏବଂ ହିରଣ୍ୟକଶିପୁ କହିଥିଲା, ପିତାଶ୍ରୀ, ଆପଣ ମଧ୍ୟ ପାଳନକର୍ତ୍ତା, ବହୁତ ସ୍ନେହୀ, ସେଇ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ, ସେ ସବୁ କିଛି ଆପଣଙ୍କୁ କ୍ଷମା କରିଦେବେ ଏବଂ ସଠିକ୍ ରାସ୍ତା, ମାର୍ଗ, ପଥ ପ୍ରଦର୍ଶକ ହେବେ। ଏକଥା ଶୁଣି କ୍ରୋଧାନ୍ୱିତ ହୋଇଯାଇଥିଲା ରାକ୍ଷସ ଏବଂ ଆଦେଶ ଦେଇଥିଲା ତା ସୈନ୍ୟବାହିନୀମାନଙ୍କୁ, ନେଇକି ୟାକୁ ଅତ୍ୟାଚାର କର, ବାଡ଼ାଅ, ଯେମିତି ସେ ଭୁଲିଯିବ ବିଷ୍ଣୁକୁ ଏବଂ ମୋତେ ପୂଜା କରିବ। କିନ୍ତୁ କୌଣସି ପ୍ରଭାବ ପଡ଼ିନଥିଲା ଏବଂ ସୈନିକମାନେ ମଧ୍ୟ ଅତ୍ୟଧିକ ଦଣ୍ଡ ଦେଉନଥିଲେ, ଯେହେତୁ ରାଜାଙ୍କର ପୁତ୍ର, ତେଣୁ ସେମାନେ ଆସି ଯୋଡ଼ ହସ୍ତରେ କହିଥିଲେ, ପ୍ରଭୁ, ନା ଆମେ ଦଣ୍ଡ ଦେଲେ ମଧ୍ୟ ସେ କିଛି ସୁଧୁରୁ ନାହାନ୍ତି, ସବୁବେଳେ ସେ ଶ୍ରୀହରି ଶ୍ରୀହରି ଭଗବାନ ବିଷ୍ଣୁ ହେଉଛନ୍ତି। ଏକଥା ଶୁଣିକି ହିରଣ୍ୟକଶିପୁ କହିଥିଲେ, ଏ ପ୍ରାଣ ଅଛି ବୋଲି ସେ ଶ୍ରୀହରି ଶ୍ରୀହରି କହୁଛି, ସେ ବିଷ୍ଣୁ ମୋର ପରମ ଶତ୍ରୁ, ମୋ ବଡ଼ ଭାଇ ହିରଣାକ୍ଷକୁ ସେ ମାରିଥିଲେ, ତ ପ୍ରହ୍ଲାଦକୁ ତୁମେ ମୃତ୍ୟୁଦଣ୍ଡ ଦେଇଦିଅ। ରାଜାଙ୍କ ଆଦେଶ ଶୁଣି ସେ ରକ୍ଷୀମାନେ ଏକ ପିଞ୍ଜରା ଭିତରେ ପ୍ରହ୍ଲାଦକୁ ଭର୍ତ୍ତି କରିଥିଲେ ଏବଂ ବିଷଧର ସର୍ପ ଛାଡ଼ି ଦେଇଥିଲେ। ଆଶ୍ଚର୍ଯ୍ୟର କଥା, ସେହି ସାପମାନେ ସମସ୍ତେ ପ୍ରହରୀ ଭଳିଆ କାମ କରିଥିଲେ, ଟିକେ ବି ଅନିଷ୍ଟ କରିନଥିଲେ ଭକ୍ତ ପ୍ରହ୍ଲାଦଙ୍କର। ଏବଂ ଭକ୍ତ ପ୍ରହ୍ଲାଦଙ୍କୁ ମୃତ୍ୟୁଦଣ୍ଡ ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଥିଲେ ସୈନିକମାନେ, ଯେମିତିକି ମତ ହସ୍ତି, ପାଗଳ ହସ୍ତି ଆଗରେ ଛାଡ଼ି ଦେଉଥିଲେ, ତ ହାତୀ ମଧ୍ୟ କିଛି କରୁନଥିଲା, ପାହାଡ଼ ଉପରୁ ପକାଇ ଦେଉଥିଲେ, କିଛି ଅନିଷ୍ଟ ହେଉନଥିଲା, ସମୁଦ୍ର ଗର୍ଭକୁ ଫୋପାଡ଼ି ଦେଇଥିଲେ, ସେଠି ମଧ୍ୟ ଭଗବାନ ତାଙ୍କ ପଦ୍ମ ଫୁଲରେ ହିଁ ଉଦ୍ଧାର କରିଦେଇଥିଲେ। ଏସବୁ ଜାଣିବା ପରେ ସାରା ପୃଥିବୀ ଲୋକରେ ଲୋକମାନେ, ପୃଥିବୀବାସୀ ଜାଣିପାରିଥିଲେ କି ହିରଣ୍ୟକଶିପୁ ତାଙ୍କ ପୁତ୍ର ପ୍ରହ୍ଲାଦକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରୁଛନ୍ତି, ଏମିତି କରୁଛନ୍ତି। ଏକଥା ଶୁଣି ତାଙ୍କର ଭଉଣୀ, ହିରଣ୍ୟକଶିପୁଙ୍କର ଭଉଣୀ ହୋଲିକା,
ସେ ମଧ୍ୟ ବର ପ୍ରାପ୍ତ ଥିଲେ। ତାଙ୍କୁ ଗୋଟେ ଚାଦର ମିଳିଥିଲା, ଯେଉଁ ଚାଦର ଘୋଡ଼େଇ ହେଇକି ସେ ବସିଲେ ଅଗ୍ନି ମଧ୍ୟ ତାଙ୍କର କିଛି କ୍ଷତି କରିପାରୁନଥିଲା। ତେଣୁ ସେ ଆସିକି ହିରଣ୍ୟକଶିପୁକୁ କହିଥିଲେ, ଭାଇ ମୁଁ ମାରିଦେବି, ଜ୍ୱଳନ୍ତ ଅଗ୍ନି ଧ୍ୱଂସ କରିଦେବ ପ୍ରହ୍ଲାଦକୁ। ତ ଜ୍ୱଳନ୍ତ ଅଗ୍ନି ଭିତରେ ସେ ଚାଦର ଘୋଡ଼େଇକି ପ୍ରହ୍ଲାଦକୁ ଧରିକି ବସିଲେ। ଭଗବାନଙ୍କର ବିଚିତ୍ର ଲୀଳା, ସେ ଚାଦର ହୋଲିକା ଦେହରୁ ଖସି ଆସିକି ପ୍ରହ୍ଲାଦଙ୍କ ଉପରେ ଘୋଡ଼େଇ ଯାଇଥିଲା ଏବଂ ହୋଲିକା ଭସ୍ମ ହୋଇଯାଇଥିଲେ। ଏବେ ବି ହୋଲିକା ଦହନ ଆମେ କରନ୍ତି ହୋଲି ସମୟରେ, ଆମର ସଂସ୍କୃତି, ଆମ ଭାରତୀୟ ସଂସ୍କୃତି। ଭଉଣୀର ମୃତ୍ୟୁ ଖବର ପାଇ ହିରଣ୍ୟକଶିପୁ ପ୍ରଚଣ୍ଡ କ୍ରୋଧରେ ସାଙ୍ଗେ ସାଙ୍ଗେ ସୈନ୍ୟବାହିନୀକୁ କହିଲା, ସୈନ୍ୟମାନଙ୍କୁ ଯାଅ ପ୍ରହ୍ଲାଦକୁ ନେଇ ଆସ। ସନ୍ଧ୍ୟା ସମୟ, ସନ୍ଧ୍ୟା ଆଗତ ପ୍ରାୟ। ଦରୱାଜା କବାଟର ସେ ଦ୍ୱାର ପାଖରେ, ଚୌକାଠ, ଦ୍ୱାର ବନ୍ଧ ଆମେ କହନ୍ତି, ସେଇ ପାଖରେ ଠିଆ ହେଇକି ନେଇ ଆସ, ମୁଁ ନିଜ ହାତରେ ମୁଁ ପ୍ରହ୍ଲାଦକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି। ତ ପ୍ରହ୍ଲାଦଙ୍କୁ ଅଣାଗଲା ଏବଂ ସେ ପଚାରିଥିଲେ, କହ ତୋ ଭଗବାନ କେଉଁଠି ଅଛି? ଏବଂ ପ୍ରହ୍ଲାଦ ସେଇଠି କହିଥିଲେ, ମୋ ଭଗବାନ ତ ସବୁଆଡ଼େ ଅଛନ୍ତି। ମାଟିରେ ଅଛନ୍ତି, ପାଣିରେ ଅଛନ୍ତି, ପବନରେ ଅଛନ୍ତି, ଆକାଶରେ ଅଛନ୍ତି, ପ୍ରତ୍ୟେକ କୋଣ କୋଣରେ ଭଗବାନ ବିଦ୍ୟମାନ। ତାହେଲେ କ'ଣ ଏଇ ସ୍ତମ୍ଭରେ ଅଛନ୍ତି? ରାଗିକି ପଚାରିଥିଲେ ହିରଣ୍ୟକଶିପୁ ଏବଂ କହିଲେ, ନିଶ୍ଚିନ୍ତ ଭାବରେ ମୋ ଭଗବାନ ସ୍ତମ୍ଭ ଭିତରେ ମଧ୍ୟ ଅଛନ୍ତି। ଏକଥା ଶୁଣି ହିରଣ୍ୟକଶିପୁ କ୍ରୋଧରେ ଗୋଡ଼ରେ ଆଘାତ କରିଥିଲେ ସ୍ତମ୍ଭକୁ ଏବଂ ସେ ସ୍ତମ୍ଭ ଭିତରୁ ଶ୍ରୀହରି ଭଗବାନ ବିଷ୍ଣୁ ଏକ ବିକଟାଳ ରୂପ ଦେଇ ପ୍ରକଟ ହୋଇଥିଲେ। ମୁହଁ ସିଂହର ଥିଲା, ଶରୀର ମଣିଷର ଥିଲା ଏବଂ ସେଇ ଦ୍ୱାରବନ୍ଧ ଉପରେ ହିଁ ନିଜ ଜଙ୍ଘ ଉପରେ ହିରଣ୍ୟକଶିପୁକୁ ଧରି ତା ଛାତିକୁ ଚିରି ଦେଇଥିଲେ। କିନ୍ତୁ ବ୍ରହ୍ମାଜୀଙ୍କର ବର ଗୋଟେ ମାତ୍ର ମଧ୍ୟ ଉଲ୍ଲଙ୍ଘନ ହୋଇନଥିଲା। ନା ଦିନ ଥିଲା, ନା ରାତି ଥିଲା, ସନ୍ଧ୍ୟା ସମୟ ଥିଲା। ନା ଘର ବାହାରେ ମରିବ, ନା ଘର ଭିତରେ ମରିବ, ସେ ଦ୍ୱାରବନ୍ଧ ଉପରେ ହିଁ ରଖିଥିଲେ। ନା ଆକାଶରେ, ନା ମାଟିରେ, ଜଙ୍ଘ ଉପରେ ହିଁ ରଖିଥିଲେ। ନା ଅସ୍ତ୍ରରେ, ନା ଶସ୍ତ୍ରରେ, ତାଙ୍କର ତୀକ୍ଷ୍ଣ ନଖରେ ହିଁ ଚିରି ଦେଇଥିଲେ। ତେଣୁ ଯେତେବେଳେ ବି ଧର୍ମ ଅସତ୍ୟ ହେବ, ଭଗବାନ ଅବତାର ନେଇକି ଆସନ୍ତି, ଧର୍ମକୁ ପୁନଃସ୍ଥାପନ କରିଥାନ୍ତି ଏବଂ କାହାଣୀରୁ ଶିକ୍ଷା ମିଳେ, ସେ ଯେଉଁ କର୍ମ କରୁନା କାହିଁକି ଦୃଢ଼ ଚିତ୍ତରେ, ଦୃଢ଼ ପୁରୁଷାର୍ଥରେ, ଏକ ମନୋଲୟରେ ଯଦି ଭଗବାନଙ୍କୁ ତପସ୍ୟା କରି ସେ ସଫଳ ହୋଇଥାଏ, ସିଦ୍ଧିପ୍ରାପ୍ତ ହୋଇଥାଏ। ହିରଣ୍ୟକଶିପୁ ଏହାର ଉଦାହରଣ ଥିଲେ। କିନ୍ତୁ ସିଦ୍ଧିପ୍ରାପ୍ତ ହେଲା ପରେ ଯଦି ନିଜ କ୍ଷମତା, ନିଜ ଶକ୍ତିର ଦୁରୁପଯୋଗ ହୁଏ, ତାହେଲେ ନିଶ୍ଚିନ୍ତ ବିନାଶ। ଏକଥା ମଧ୍ୟ ହିରଣ୍ୟକଶିପ ଉପାଖ୍ୟାନରୁ ଆମକୁ ମିଳିଥାଏ। ଜୟ ଜଗନ୍ନାଥ, ନମସ୍କାର। ଆଜି ପାଇଁ ଏତିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।